ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଭିଡ଼ିଓରେ କଥା ହେବା କି ଜି ସାର୍ଥକର ଆକ୍ଟରମାନଙ୍କର ପ୍ରକୃତ ନାମ କ'ଣ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଚାଲନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର ୱାନ୍ରେ କଥା ହେବା ଆଦିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ଅମର ଚିଞ୍ଚାନୀ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 2ରେ କଥା ହେବା ଦିବ୍ୟଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଦିବ୍ୟ ଦୃଷ୍ଟି ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ରିଷିକ ମିଶ୍ର। ତେବେ ନମ୍ବର 3ରେ ଆମେ କଥା ହେବା ପ୍ରଭୁଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ହେ ପ୍ରଭୁ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ସୁଭାଶିଷ ଶର୍ମା। ତେବେ ନମ୍ବର 4ରେ କଥା ହେବା କରଣଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ରାଧିକା ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା କୃଷାଲ ଆହୁଜା। ତେବେ ନମ୍ବର 5ରେ କଥା ହେବା ବିରାଜଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, କେମିତି କହିବି କହ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ସିଦ୍ଧାନ୍ତ ମହାପାତ୍ର। ତେବେ ନମ୍ବର 6ରେ କଥା ହେବା ରୁଦ୍ରଙ୍କ ବିଷୟରେ, ଯିଏକି ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ନୀଲ ପଣ୍ଡା। ତେବେ ନମ୍ବର 7ରେ ଆମେ କଥା ହେବା କରୁଣାଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ମହାଦେବୀ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ଆଶିଷ ଦାସ। ତେବେ ନମ୍ବର 8ରେ ଆମେ କଥା ହେବା ଜୟଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ରିଷି। ତେବେ ନମ୍ବର 9ରେ ଆମେ କଥା ହେବା ରାଘବଙ୍କ ବିଷୟରେ, ଫ୍ରେଣ୍ଡସ୍, ସାତ ଭାଇରେ ସୁନା ନାକି ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ରୁଦ୍ରଜିତ ମୁଖାର୍ଜୀ। ତେବେ ନମ୍ବର 10ରେ ଆମେ କଥା ହେବା ତ୍ରୟମ୍ବକଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ନାଗମଣି ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଲା ଦୀକ୍ଷିତ ସେଠୀ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।